ସ୍ନେହର ଧନ। ମୁଁ ଏଠି ସ୍ୱର୍ଗରେ ଆସି ଭଲରେ ପହଞ୍ଚିଲି। ତୁମମାନଙ୍କୁ ଛାଡ଼ି ଆସିଛି, ମନଟା ଭଲ ଲାଗୁନି। ତୋ କଥା, ତୋ ଡାଡି କଥା, ତୋ ମମି କଥା ଭାରି ମନେ ପଡ଼ୁଛି। ଆଶା କରେ ତମେ ସବୁ ଭଲରେ ଥିବ। ତୋତେ ବହୁତ ଥର କିଛି କହିବା ପାଇଁ ଚାହିଁଛି, ହେଲେ କହିପାରିନି। ସବୁବେଳେ ତୋ ମମି ଇନଫେକ୍ସନ୍ ହେବ ବୋଲି ମୋଠୁ ତୋତେ ଦୂରେଇକି ରଖୁଥିଲା। ଆଜି ଏ ଚିଠି ଖଣ୍ଡକ ଏଉଠୁ ଥାଇ ଲେଖୁଛି। ତୁ ଇଂଲିଶ ମିଡ଼ିୟମରେ ପଢ଼ୁଛୁ, ଓଡ଼ିଆ ପଢ଼ିପାରିବୁ କି ନାହିଁ ଜାଣେ ନା। ଆଶା କରେ ସମୟ ବାହାର କରି ଟିକେ ପଢ଼ିବୁ। ମୁଁ ଚାହେଁନି ମୋ ସହ ଯାହା ହୋଇଛି ସେସବୁ ମୋ ପୁଅ ବୋଉଙ୍କ ସହ ହେଉ ବୋଲି। ଯେତେ ହେଲେ ମୋର ବାପର ହୃଦୟ ନା। ଧନରେ, ମୋ କଥାକୁ ଟିକେ ମନ ଦେଇ ଶୁଣ। ମୋ ସ୍ୱଳ୍ପ ଦରମାରେ ପେଟରୁ କାଟି ଯଥାସାଧ୍ୟ ତ ଡାଡିକୁ ପାଠ ପଢ଼େଇ ଗୋଟେ ମାଜିଷ୍ଟ୍ରେଟ୍ କରେଇଥିଲି। ଚାକିରି କଲା ପରେ ପ୍ରେମ ବିବାହ କରିବାକୁ ଚାହିଁଲା ସେ। ମୋ ଅଫିସ ବଡ଼ବାବୁଙ୍କ ଝିଅ ସହ ତାର ବିବାହ ପାଇଁ କଥା ଦେଇଥିଲି, ହେଲେ ନିଜ କଥାକୁ ନ ରଖିପାରି ଲଜ୍ଜିତ ହେଲି। ହେଲେ କେବେ ନିଜ ଇଚ୍ଛାକୁ ତାର ଭବିଷ୍ୟତ ସହିତ ଚାପି ଦେଇନି ମୁଁ। ତାପରେ ତୋର ଜନ୍ମ ଏହି ଭୁବନେଶ୍ୱର ମାୟାନଗରୀରେ। ମୁଁ ଆଉ ତୋ ଜେଜେମା ଗାଁରେ ରହୁଥିଲୁ। ମଣିଷ ମାତ୍ରକେ ସ୍ନେହ ପ୍ରେମର ମୋହ। ଆମେ ବା କେମିତି ବାଦ ପଡ଼ିବୁ କହ। ଆମର ବି ଇଚ୍ଛା ହେଉଥିଲା ପୁଅ ବୋହୂ ନାତି ସହ ପୁରିଲା ସଂସାରରେ ରହି ବାକି ଜୀବନ କାଟିଦେବା ପାଇଁ। ହେଲେ ଆମେ କୁଆଡ଼େ ଗାଉଁଲି ମଫୁ। ତ ଡାଡି ମମିଙ୍କ ସୋସିଆଲ ରେସପେକ୍ଟ କ୍ଷୁର୍ଣ୍ଣ ହେବ। ଆମେ ସେ ସହରୀ ଜଳବାୟୁରେ କୋଉ ଚଳିପାରିବୁ। ତ ମମିର କଥାକୁ ତ ଡାଡି ମାଧ୍ୟମରେ ଫୋନ୍ ଯୋଗେ ଆମକୁ ରକଠକ୍ ଜଣେଇ ଦିଆଗଲା। ତଥାପି ମୁଁ ଭାଙ୍ଗି ପଡ଼ିନି। ମାସକୁ ମାସ ପଇସା ପଠେଇବେ, ଆମେ ଗାଁ ଘର ଜଗି ସେଇଠି ରହିବୁ। ଏଇସବୁ କଥା ତ ଡାଡି ମୁହଁରୁ ଫୋନ୍ ଯୋଗେ ଶୁଣି ସାରିଲା ପରେ ତ ଜେଜେମା ତା ମା ପଣିଆକୁ ଶତଧିକ କଲା। ତା ପରଠୁ ଯେମିତି ତା ମନଟା ଦୁର୍ବଳ ହୋଇ ଆସିଲା। ଆସ୍ତେ ଆସ୍ତେ ଚୁପଚାପ ହେଇଗଲା। ଆଉ ହଠାତ୍ ଦିନେ ସକାଳୁ ଉଠିଲା ବେଳକୁ ତ ଜେଜେମା ଆଉ ନାହିଁ। ମୋତେ ଏକା କରି ଚାଲି ଯାଇଛି। କ୍ରିୟାକର୍ମ କରିବା ପାଇଁ ତ ଡାଡି ଆସିଥିଲା ଗାଁକୁ। 10-12 ଦିନ ରହିବା ପାଇଁ ପଡ଼ିବ। ତ ମମି କୁଆଡ଼େ ବିନା ଏସିରେ ଘଡ଼ିଏ ରହିପାରେନି। ସେଇଥିପାଇଁ ତମ ଦୁହିଁଙ୍କୁ ସେ ସାଙ୍ଗରେ ଆଣିନଥିଲା। ଯେଉଁଦିନ ସେ ଗାଁରୁ ବାହାରିଲା ଭୁବନେଶ୍ୱର ଆସିବା ପାଇଁ, ଗାଁର ଭଦ୍ରଲୋକମାନେ କହିଲେ, ଏକା କୁଆଡ଼େ ଯାଉଛୁ? ତ ବୁଢ଼ା ବାପାଙ୍କୁ ସାଙ୍ଗରେ ନେଇକି ଯା। ଭାରି କଷ୍ଟରେ ସେମାନଙ୍କ କଥାକୁ ନ କାଟିପାରି ମୋତେ ସାଙ୍ଗରେ ଆଣିଲା। ମୋର ବି ଇଚ୍ଛା ନଥିଲା ତୋର ଡାଡିର ମୁହଁକୁ ଦେଖି ତମ ସୋସାଇଟିକୁ ଆସିବା ପାଇଁ, କିନ୍ତୁ ମୋ ସହ ବାର୍ଦ୍ଧକ୍ୟତା ଦାଉ ସାଧୁଥିଲା ଆଉ ମୋତେ ବାଧ୍ୟ କରୁଥିଲା ନିର୍ଭରଶୀଳ ହେବା ପାଇଁ। ମୁଁ ଏଠି ପହଞ୍ଚିଲା ପରେ ମୋତେ ଦେଖି ତୁ ଭାରି ଖୁସି ଥିଲୁ ରେ। ମୋ ପାଖକୁ ଆସିବାକୁ ଚାହିଁଲୁ, ହେଲେ ତୋ ମମି ତ ହାତ ଧରି ଜବରଦସ୍ତ ତୋତେ ତ ପଢ଼ା ଘରେ ଛାଡ଼ିଦେଲା ଏବଂ ବାହାରୁ ଲକ୍ କରିଦେଲା। ମୁଁ ଅପେକ୍ଷା କରିଥିଲି ତମ ଡ୍ରଇଂ ରୁମ୍ରେ। ମୋତେ ଗାଁରୁ ଏଠାକୁ ନେଇ ଆସିବା ବିଷୟକୁ ନେଇ ବେଡରୁମ୍ ଭିତରେ ତ ମମି ଡାଡିଙ୍କ ଭିତରେ ପ୍ରବଳ ଯୁକ୍ତିତର୍କ ଚାଲିଲା। ମୋ କାନରେ ବାଜୁଥିଲା କିଛି କିଛି, ହେଲେ ମୁଁ ନିରୁପାୟ ଥିଲି। ବାକି ଜୀବନ ଯେତିକି ଦିନ ସେଠି ରହିଲି ଭାରି କଷ୍ଟଦାୟକ ନିଃସଙ୍ଗ ଜୀବନ ଜିଇଁଲି। ତ ମମି ଡାଡିଙ୍କର ସମୟ ନଥିଲା କେବେ ମୋ ଭଲ ମନ୍ଦ ବୁଝିବା ପାଇଁ। ସେମାନେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ବାସ୍ ଖାଲି ତମ କାମ ବାଲି ଯାହା ଦିନରେ ଆଉ ରାତିରେ ଖାଇବାକୁ ମୁଠାଏ ଆଣି ମୋ ରୁମ୍ରେ ଥୋଇ ଦେଇ ଯାଉଥିଲା। ତୁ ତ ପାଠ ପଢ଼ାରେ ଓ ଖେଳରେ ବ୍ୟସ୍ତ ରହୁଥିଲୁ। ମୁଁ ତତେ ଦୂରରୁ ଦେଖି ତ କୁନି ପାଟିର କଥା ଶୁଣି ବହୁତ ଖୁସି ହେଉଥିଲି। ଯାହା ହେଉ ଶେଷରେ ନିସ୍ତାର ପାଇଲି ସେ ବନ୍ଦୀ ଓ ଦୁଃଖଦ ଜୀବନରୁ। ଭଗବାନ କରନ୍ତୁ
କାହା ଜୀବନରେ ସେମିତି ଦିନ ନ ଆସୁ। ବାବୁରେ, ମୋ ଚିଠିର ଗୁରୁତ୍ୱପୂର୍ଣ୍ଣ କଥାଟି ଏବେ ଲେଖୁଛି। ମୋ କଥା ରଖିବୁ ବୋଲି ମୋର ବିଶ୍ୱାସ। କାଲି ଯେତେବେଳେ ତୋ ମମି ଡାଡ଼ି ତାଙ୍କ ଜୀବନର ଶେଷ ପାହାଚ ଆଡ଼କୁ ଯାଉଥିବେ, ମୋର ବିଶ୍ୱାସ ସେତେବେଳେ ତାଙ୍କୁ ବୁଝିବାର ଧୈର୍ଯ୍ୟ କେବେ ହରେଇବୁ ନାହିଁ କି ତାଙ୍କ ମନରେ କେବେ ଦୁଃଖ ଦେବୁ ନାହିଁ। ତାଙ୍କ ଥରୁଥିବା ହାତରୁ ଯଦି କିଛି କେବେ ଖସି ପଡ଼େ, କେବେ ରାଗିବୁନି। ପିଲାବେଳେ କେତେ ଖେଳନା ଭାଙ୍ଗିଛି ତୋ ହାତରୁ ପଡ଼ି। ଯଦି ସେ କାହାକୁ ଚିହ୍ନି ପାରିବେ ନାହିଁ କି କିଛି ମନେ ରଖିପାରିବେ ନାହିଁ, ଭାବି ନେବୁ ତାଙ୍କର ଦେଖିବା ଶକ୍ତି ଓ ମନେ ରଖିବା ଶକ୍ତି କମି ଆସିଲାଣି। ସେତେବେଳେ ସେମାନଙ୍କ ଉପରେ ବିରକ୍ତି ହେବୁନି। ତୁ ବୁଝିନେବୁ ବୟସ୍କମାନେ ବେଶ ଭାବପ୍ରବଣ ଓ ଅଭିମାନୀ। ତୁ ଯଦି ବିରକ୍ତି ହେବୁ, ସେମାନେ ବହୁତ କଷ୍ଟ ପାଇବେ, କାରଣ ମୁଁ ବି ବହୁତ କଷ୍ଟ ପାଇଥିଲି। ତୁ ଟିକେ ସମୟ ବାହାର କରି ତୋ ବ୍ୟସ୍ତବହୁଳ ଜୀବନରୁ ତାଙ୍କ ସହ କଥା ହେବୁ, ତାଙ୍କ ଭଲ ମନ୍ଦ ବୁଝିବୁ। ସମୟ ନାହିଁ ବାହାନା କରି ତାଙ୍କୁ ହତାଦାର କରିବୁ ନାହିଁ। ସେ ସମୟରେ ଭାରି ଏକା ଏକା ଲାଗେରେ। ମୁଁ ଅଙ୍ଗେ ନିଭେଇଛି। ମୁଁ ଜାଣେ ସେତେବେଳେ ତୁ ତ କାମରେ ବହୁତ ବ୍ୟସ୍ତ ଥିବୁ, ହେଲେ ତାଙ୍କ କଥା ଶୁଣିବା ପାଇଁ ଟିକିଏ ଧୈର୍ଯ୍ୟ ରଖିବୁ ରେ ବାପା। ସେମାନେ ସେତେବେଳେ ବେଶୀ ଅସୁସ୍ଥ ହେଇଯିବେ। ତାଙ୍କ ସେବା ପାଇଁ ଟିକିଏ ସମୟ ଦେବୁ। ସେମାନେ ସଂସାର ଛାଡ଼ିବା ଆଗରୁ ତୁ ତାଙ୍କ ପାଖେ ପାଖେ ଥିବୁ, ଯେମିତି ସେମାନେ ନିର୍ବିଘ୍ନରେ ମୃତ୍ୟୁକୁ ସାମ୍ନା କରିବେ, ତାଙ୍କୁ ଶକ୍ତି ମିଳିବ। ମୋ ମୃତ୍ୟୁ ବେଳେ କେତେ ଖୋଜିଛି ତୁମ ସମସ୍ତଙ୍କୁ ଦେଖିବା ପାଇଁ, ହେଲେ ମୁଁ କାତରରେ ଛଟପଟ ହେବା ବେଳେ ମୋ ଆବାଜ ତ ମମି ଡାଡ଼ିଙ୍କ ଏସି ରୁମ୍ ଭିତରକୁ ପହଞ୍ଚି ପାରୁନଥିଲା। ମୋ ଗେଲୁ, ମୋ ଧନ, ମୋର ବିଶ୍ୱାସ, ତୁମର ସବୁ କଥା ଗୋଟି ଗୋଟି କରି ରଖିବୁ। ମୁଁ ଯେଉଁ କଷ୍ଟକୁ ଅତି ପାଖରୁ ଦେଖିଛି ଆଉ ଯନ୍ତ୍ରଣାକୁ ଅନୁଭବ କରିଛି, ମୋ ପିଲାମାନେ ସେମିତି କେବେ ବି କଷ୍ଟ ନ ପାଆନ୍ତୁ। ତାଙ୍କ ପରିଣତ ବୟସରେ ତୁ ସେଥିପାଇଁ ଟିକିଏ ଯତ୍ନବାନ ହେବୁ। ମୋ ହୃଦୟରୁ ଆଶୀର୍ବାଦ ସବୁବେଳେ ତୋ ସହ ରହିଛି ଆଉ ରହିବ। ଇତି ତୋର ଜେଜେବାପା।